ହେଇଛି ତମେ ତ ସବୁ କଥା ଜାଣିଛ ବାବୁ ଚନ୍ଦ୍ରଙ୍କ ବିନା ଏ ଦୁନିଆରେ ମୋର ଆଉ ସାହା ଭରସା କେହି ନାହାନ୍ତି ଜାଣିଛି ବୋଲି ତ କହୁଛି ତୋ ପରୀକ୍ଷାକୁ ସେ ତ ଯନ୍ତ୍ରଣା ଦେଇଛି ତୁ ଗୋଟେ କାମ କର ତୁ ଏଥର ତୋ ପରୀକ୍ଷାକୁ ସେ ତୋ ଯନ୍ତ୍ରଣା ଦେଇଛି ତୁ ଗୋଟେ କାମ କର ତୋ ରାସ୍ତା ତୁ ଚମକୁଛୁ କର ମୁଁ ସବୁ ଜାଣିଛି ସେଇଟା ମଣିଷ ନୁହଁ ତୋର କଣ ନାଇଁ କରୁ ଅଭାବ ଅଛି ତୁ ଯଦି ଚାହିଁବୁ ତୋ ପାଦ ତଳେ ଅଛି ସୁଖ ଗୁଡାକ ଲୁଚି ହେଇଯିବ ବାବୁ ମୋ ସବୁ ସୁଖ ମୋ ସ୍ୱାମୀଙ୍କ ପାଖରେ ମତେ তুমি ସାହାଯ୍ୟ କର ବାବୁ ମୋ ସନ୍ତାନ ବିପଦରେ ମତେ ଉଦ୍ଧାର କର ବାବୁ କେମିତି କରିବି ତୁ କହୁଛୁ 5-10 ହଜାର ହେଇଥାଏ ସେଟା ନା ଗୋଟେ କରିଦେଇଥାନ୍ତି 10 ଲକ୍ଷ ଟଙ୍କା ଏତେ ଟଙ୍କା କିଏ ବିନା ଖର୍ଚ୍ଚରେ ଆମକୁ ଦବ ତାହେଲେ ମୁଁ କଣ କରିବି ଚନ୍ଦ୍ର ମରିବ ନାଇଁ